नमस्कार बिग ब्रेकिंग सहित अपूर्व जहाँ बड़ खबर वर्तमान समय आसी पहुंचुची। पुरी में मुख्यमंत्री को अंडामाड़ होइछि। पुरी मेडिकल चक रे मुख्यमंत्री नवीन पटनायक गाड़ी उपर को अंडामाड़ होइथिबार जा चित्र स्थापना को आसुची। मेडिकल चक रे ममिता को न्याय दाबी रे बीजेपी कर्मी बा विरोधी पक्षर मेडिकल चक रे अंडामाड़ करा जाइछि। मुख्यमंत्री कारकेड उपर को मुख्यमंत्री गाड़ी उपर को प्रथम थर पई लोकों आक्रोश शिकार होइछन्ते मुख्यमंत्री नवीन पटनायक। ममिता को न्याय देवाई राज्य तमाम विरोधी पक्षर प्रतिवाद चली बेले आज पूरी गस्तर थी बेले मुख्यमंत्री से ममिता निया सामना को आसी। आज पूरी में अनुषित स्वतंत्र कार्यक्रम में पूर्व तीन मंत्री विक्रम केशरी आरुख समीर दास सहित तुषारकांति बेहरा गाड़ी को अंडामाड़ गोबरमाड़ करपरिक कला पता प्रदर्शन कर मुख्यमंत्री कारकेड को प्रथम कला पता प्रदर्शन कर एवं पर जो चित्र आसी पहुंचुची मेडिकल छक मुख्यमंत्री गाड़ी को अंडा माड़ कर तो लोकों रोष राज्यवासी रोष एवं किभली भाव सरकार को बारंबार दाबी करवा सत्वे ममिता को न्याय मिलूना बरम दागी मंत्री को निज पाखरे बसाऊ मुख्यमंत्री बरगढ़ विजयपुर गस्त बेले मंत्री दिव्यशंकर मिश्र को पाखरे निज सभार बसाई थे मुख्यमंत्री नवीन पटनायक। पूरी गस्त बेले प्रताप जेना को देखा मिलता जहाक नहीं लोकों रोषर शिकार होते मुख्यमंत्री प्रथम थर पर मुख्यमंत्री गाड़ी उपर को अंडामाड़ कर चित्र हूँ पूरी मेडिकल छकर। आज पूरी में एक स्वतंत्र कार्यक्रम में जोगदेवा जाते मुख्यमंत्री नवीन पटनायक जो थे श्रीमंदिर प्रकल्प उद्घाटन कराला शिलान्यास कर ऐतिह करिडर शिलान्यास कर मुख्यमंत्री नवीन पटनायक एवं फेर बेले मुख्यमंत्री गाड़ी उपर को पूरी मेडिकल छक अंडामाड़ कर कालूचरण प्रतिनिधि अच्छा सीधासलख नहीं चलु अधिक सूचना पर कालूचरण केते बड़े घटना सामना को आसी खासकर ये घटना यह ही बयान करुच्छी कि जे आप राज्यर मुख्य हो पारती कि गोटे झील को न्याय न मिल तेल अंडामाड़ आपतीबे ना अपूर्व देखो जो भाव में आपले जब जड़े ओडार जन झी अर्थात जन प्रिंसिपाल सनशाइन स्कूल प्रिंसिपाल जी थे ममिता मेहर तांको अति निर्मम भाव हत्या कर जो षड्यंत्रकार हत्या कर कैप्टेन दिव्यशंकर मिश्र संपुक्ति नहीं कि पर लोक अभोग कले जहाँ को कि नहीं कि सारा ओडिशा रे निया जाउछि विरोधी माने होंतु अनेक स्वेच्छासेवी अनुष्ठान माने होंतु ए प्रतिवाद स्वर उठाउछन्ति एवं बीजेपी गोटे मुद्दा रखी जब कैप्टेन दिव्यशंकर मिश्र ना अभोग आसला कैप्टेन दिव्यशंकर मिश्र को मुख्यमंत्री दल रु विदा करूँ एवं मंत्रिमंडल विदा करूँ किंतु केउटना केउटी जब कैप्टेन दिव्यशंकर मिश्र गृहराष्ट्र मंत्री अच्छा से आईन व्यवस्था पूरा हाथ मुठा रोचे जहाँ कि सठिक भाव ममिता मेहर तदंत सठिक भाव जाऊन बीजेपी अभियोग करोध करके जब मुख्यमंत्री मौन अवलम्बन कर मुह बंद कर रोचान घटन से बीजेपी गोटे दाबी रखी जेकोसी जगार मंत्री मानक जगह विधायक मान शासक दल देखा मिले से जगह विरोध प्रदर्शन कर तबे एहर भितर ओडिशा तमाम मंत्री मान जो अंचल को गस्त करते से जगह बीजेपी कर्मी कांग्रेस कर्मी पक्ष अंडामाड़ कला पता प्रदर्शन होता है एवं जो जो रही बिजुपुर ठारे स्वास्थ्य कार्ड बांटा को जाते मुख्यमंत्री जो मंत्री नाँ अभोग आ ममिता मोहर मिस्ट्री जहाँ संपुक्त थी नहीं अभोग आती निकट में बसाइले अर्थात कहुपर जो दागी मंत्री को जे स्वच्छ भावमूर्ति देखा मुख्यमंत्री नवीन पटनायक पाखे बसाइले और सभार बसिले यह क्योंकि क्योंकि सारा ओडार साढ़े चार कोटी ओडिया को बहुत मानने कहुपर कष्टदायक चित्र सामना को आसला जड़े झील को जब न्याय दबा कथा सरकार कहते महिला मान प्रति सम्मान कथा कहते जो मंत्री जो महिला को हत्या पक्षे हाथ षड़ रही कहुचे से मंत्री को पाखे बसईवा आज मुख्यमंत्री को महंगा पड़ा जितेबाद मुख्यमंत्री पूरी अभिमुखे आसी स्वतंत्र कार्यक्रम सारापर से तालबणिया अभिमुखे जाते तालबणिया तालबणिया ठारू से भुवनेश्वर हेलिकप्टर मध्यम से जाते से ही जी फेर बाटर मेडिकल छक वीआईपी रोड में पूरी को बीजेपी युवमोर्चा पक्षर दुईट अंडामाड़ कर कितु गोटे बड़ कथा अपूर्व रंजन गोटेपटे जो ममिता मेहर मोर आक्रोश आज शिकार होती मुख्यमंत्री
ଯେତେବେଳେ ଜଣେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଥିଲା ତାଙ୍କୁ ଯେତେବେଳେ ମାନେ ତାଙ୍କର ପଦକୁ ବା ତାଙ୍କ ମନ୍ତ୍ରିମଣ୍ଡଳ ବିଦା କରାଗଲା ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାର ଆକ୍ରୋଶରେ ଆଜି ବିଜେପି କର୍ମୀମାନେ ମଧ୍ୟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେହି ପ୍ରତିବାଦର ଆକ୍ରୋଶର ଶିକାର ହେବାକୁ ପଡ଼ିଛି ବିଜେପି କର୍ମୀଙ୍କ ଦ୍ୱାରା। ଏବଂ ଅପରପକ୍ଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଆସୁଥିଲେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ସେ ଜାଗାରେ ପୁରୀକୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅପୂର୍ବ ରଖାଯାଇଥିଲା ଏବଂ ଯେଉଁ ବରଦାଣ୍ଡ ଥିଲା ବରଦାଣ୍ଡ ଚାରିପାଖରେ ପୁରା ବ୍ୟାରିକେଡ୍ ରଖାଯାଇଥିଲା ଏବଂ ସାଧାରଣ ଲୋକମାନେ ହୁଅନ୍ତୁ ବଜାର ଯେଉଁମାନେ ବା ଦୋକାନ ବଜାର ଯେଉଁମାନେ କରିଛନ୍ତି ସେମାନେ ଯେଉଁ ଭାବରେ ଦୋକାନ ବଜାର ଖୋଲିବେ ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ ଯେତିକି ସମୟ ଥିଲା ସେ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ହେବ ନାହିଁ କି ସାଧାରଣ ଲୋକମାନେ ବରଦାଣ୍ଡ ଭିତରୁ ଯାଇପାରିବେ ନାହିଁ। ଏଥିପାଇଁ କୁହାଯାଉଛି ଯାହା ବିଜେପିର ଅଭିଯୋଗ ଆସୁଛି ବିଜେପି ପକ୍ଷରୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଭୟ ଘାଟିଛି ମନ୍ତ୍ରୀମାନଙ୍କୁ ଭୟ ଘାଟିଛି କାଳେ କେତେ ବିକ୍ଷୋଭ ପ୍ରଦର୍ଶନ କିଏ କରିଦେବ, କାଳେ ବିରୋଧୀମାନେ ଏଥିପାଇଁ ମଧ୍ୟ ପ୍ରତିବାଦ କରିନେବେ, ସେ ଭୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମନରେ ଅଛି। ଭୁବନେଶ୍ୱର ଅତି ନିକଟବର୍ତ୍ତୀ ପୁରୀ ଏହା କୌଣସି ଉପାତ ଅଞ୍ଚଳ ନୁହେଁ, ମଧ୍ୟ ଭୁବନେଶ୍ୱର ପୁରୀ ଅଭିମୁଖେ ମଧ୍ୟ ଚାରିଚକିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆସିପାରିଥାନ୍ତେ, କିନ୍ତୁ ଯେହେତୁ ଆସିଲେ ନାହିଁ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ମାଧ୍ୟମରେ ଆସିଲେ ଏବଂ ତାଙ୍କର ମୁଖ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗ ଦେଲେ ଏବଂ ଫେରିଲା ସମୟରେ ଆପଣଙ୍କ ପାଖକୁ କିଛି ସମୟ ପରେ ପୁଣି ଫେରୁଛୁ, ପୁରୀ ନେଇ ଚାଲୁଛୁ। ଆଲୋକ ଆଶୁତୋଷ ଅଛନ୍ତି ଆମ ପ୍ରତିନିଧି। ଆଲୋକ, ତମାମ ବ୍ୟବସ୍ଥା ଏଇଥିପାଇଁ କରାଗଲା, ଆକଳନ କରାଯାଉଥିଲା ଯେହେତୁ ବିରୋଧୀଙ୍କ ତରଫରୁ ଜୋରଦାର ପ୍ରତିବାଦ ଚାଲିଛି ଏବଂ ରାଜ୍ୟ ତମାମ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଉଛି, ତାକୁ କିଭଳି ଏଡ଼ାଇ ଦିଆଯିବ ସେଥିପାଇଁ ସିଧାସଳଖ ପୁରୀରୁ ଭୁବନେଶ୍ୱରରୁ ପୁରୀ ସଡ଼କ ପଥରେ ନ ଯାଇ ଆକାଶ ମାର୍ଗରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ଲୋକଙ୍କ ବିରୋଧୀଙ୍କ ଆକ୍ରୋଶ ଏତେ ମମିତାଙ୍କୁ ନ୍ୟାୟ ପାଇଁ ଯେ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଜାଣିବା ଦରକାର ଯେ ବିରୋଧୀ ଏବଂ ସାଧାରଣ ଜନତା ବୁଦ୍ଧିଜୀବୀ କ'ଣ ଚାହୁଁଛନ୍ତି ମମିତାଙ୍କୁ ନେଇ, ଆଉ ସେଇଥିପାଇଁ ଅଣ୍ଡାମାଡ଼ରୁ ବର୍ତ୍ତି ପାରିଲେନି ବୋଧହୁଏ ମୁଖ୍ୟମନ୍ତ୍ରୀ। ଅପରଞ୍ଜନ, ରାଜ୍ୟର ମୁଖିଆଙ୍କୁ ସୁରକ୍ଷା ଦେବାରେ ଆଜି ସମ୍ପୂର୍ଣ୍ଣ ଫେଲ୍ ମାରିଲା ପୋଲିସ ପ୍ରଶାସନ। ଯଦି ରାଜ୍ୟର ମୁଖିଆଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରୁଛି ପୋଲିସ ପ୍ରଶାସନ, ତେବେ ଜଣେ ସେ ମହିଳାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଫେରିବା ସମୟରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଅଣ୍ଡାମାଡ଼ କରାଗଲା, ନିଶ୍ଚିତ ଭାବେ ଇଏ ହେଉଛି ଗୋଟେ ଆକ୍ରୋଶର ଶିକାର ହେଇଛନ୍ତି। କାରଣ ଅନେକ ପ୍ରଶ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ, ବିରୋଧୀ ଆଶା କରୁଥିଲେ ଆମେ କହିପାରିବା ମମିତା ମେହର ମର୍ଡର ଘଟଣାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁଭଳି ଭାବେ ଘଣ୍ଟ ଘୋଡ଼ାଗଲା, ଏପଟେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ, ଏ ତମାମ ଘଟଣା ଉପରେ ମୁଖ୍ୟମନ୍ତ୍ରୀଙ୍କଠୁ କିଛି ସ୍ପଷ୍ଟୀକରଣ ଆଶା କରୁଥିଲେ ବିରୋଧୀ ନିଶ୍ଚିତ ଭାବରେ। କିନ୍ତୁ ଆମେ କହିପାରିବା ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଛି। ଯଦି ପୋଲିସ ପ୍ରଶାସନ ରାଜ୍ୟର ମୁଖିଆଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହେବ, ତାହେଲେ ମହିଳାମାନଙ୍କ ସ୍ଥିତି କ'ଣ ଅପରଞ୍ଜନ ଏଠୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେବେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ମାର୍ଗର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ, ପୂର୍ବରୁ ଯେତେବେଳେ ବିକ୍ରମ କେଶରୀ ଆରୁଙ୍କୁ ପ୍ରଥମେ ଅଣ୍ଡାମାଡ଼ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତୁଷାରକାନ୍ତି ବେହେରା ଏବଂ ସମୀର ଦାସଙ୍କୁ ମଧ୍ୟ ପୁରୀ ବଡ଼ଦାଣ୍ଡରେ କଳା ପତାକା ପ୍ରଦର୍ଶନ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯୁବ କଂଗ୍ରେସ ତରଫରୁ ବସ୍ତି ବାସିନ୍ଦାଙ୍କ ପଟ୍ଟାକୁ ସ୍ଥାୟୀ କରିବା ପାଇଁ ମଧ୍ୟ କଳା ପତାକା ପ୍ରଦର୍ଶନ କରାଗଲା, ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ପୋଲିସ ସହିତ ପୁରାପୁରି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଛି ଯୁବ ବିଜେପି ଯୁବ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ମଧ୍ୟ ଉଠାଇ ନିଆଯାଇଥିଲା। ଏଠି କିନ୍ତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପରତା ହେବା କଥା, କିନ୍ତୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ତତ୍ପରତା ହୋଇନଥିଲା, ଯାହାଫଳରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆକ୍ରୋଶର ଶିକାର ହେଲେ ଏବଂ ଏହି ଆକ୍ରୋଶର ଶିକାରକୁ ସମସ୍ତେ ବର୍ତ୍ତମାନ କହିପାରିବା ସମସ୍ତେ ସମର୍ଥନ କରୁଛନ୍ତି। ତାହାର ଗୋଟିଏ କାରଣ ହେଉଛି ମମିତା ମେହର ମର୍ଡର ଘଟଣାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମୁଣ୍ଡ ଉପରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ହାତ ରହୁଛି, ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି କି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ଉ ନାହିଁ। ତ ନିହାତି ଭାବରେ କହିପାରିବେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଫେରିବା ଗସ୍ତ ବେଳେ ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପୁରାପୁରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ପୂର୍ବରୁ କିନ୍ତୁ ଅପରଞ୍ଜନ ଚେତାବନୀ ଦିଆଯାଇଥିଲା, ବିରୋଧୀ ପୁରୀରେ ଚେତାବନୀ ଦେଇଥିଲେ, ବିଜେପି ଏବଂ କଂଗ୍ରେସ ଉଭୟ ଚେତାବନୀ ଦେଇଥିଲେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବା, ରତ୍ନଭଣ୍ଡାର ପ୍ରସଙ୍ଗରେ ବାସ୍ତବର କଥା, ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି, ମରାମତି କେତେ ଆବଶ୍ୟକ, ତା ଉପରେ ସ୍ପଷ୍ଟୀକରଣ ରଖିବାକୁ ପୂର୍ବରୁ ବିରୋଧୀମାନେ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ଦାବି ଥିଲା ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ପୂର୍ବରୁ ରତ୍ନଭଣ୍ଡାର ମରାମତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ବିକ୍ଷୋଭ କରାଯିବ, ଜୋରଦାର କଳା ପତାକା ପ୍ରଦର୍ଶନ କରାଯିବ। ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା, ପୁରାପୁରି ନେତା ମନ୍ତ୍ରୀ ବିଧାୟକ ସମସ୍ତଙ୍କୁ ଆଜି ପୁରା ଅଣ୍ଡାମାଡ଼ କରାଗଲା, କଳା ପତାକା ପ୍ରଦର୍ଶନ କରାଗଲା, କିନ୍ତୁ ଏଥିରୁ ବର୍ତ୍ତି ନଥିଲେ ସ୍ୱୟଂ ରାଜ୍ୟର ଯିଏ ମୁଖିଆ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ପୁରୀକୁ ପୋଲିସ ଛାଉଣି କରାଯାଇଥିଲା, ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଗୁଇନ୍ଦା ବିଭାଗର ବିଫଳତା ମଧ୍ୟ କୁହାଯାଇପାରେ, କାରଣ ପ୍ରଥମେ ମାଳତୀପୁଠାରେ ଅଣ୍ଡାମାଡ଼ କରାଗଲା ବିକ୍ରମ କେଶରୀ ଆରୁଙ୍କ ଉପରେ, ପରେ ପରେ ବଡ଼ଦାଣ୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ଼ ସାମ୍ନାରେ କଳା ପତାକା ପ୍ରଦର୍ଶନ କଲେ ବିରୋଧୀ, ଏବଂ ତତ୍ସହିତ ତୁଷାରକାନ୍ତି ବେହେରା
ଏବଂ ସମୀର ଦାସଙ୍କ ଗାଡ଼ିକୁ ମଧ୍ୟ ଅଣ୍ଡାମାଡ଼ କରାଗଲା, ଗୋବର ମାଡ଼ କରାଗଲା। ଏହା ସତ୍ତ୍ୱେ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍କେଟକୁ ପୋଲିସ ସୁରକ୍ଷା ଦେଇପାରୁନି, ଗୁଇନ୍ଦା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ ନା ନାହିଁ, ଯେ ଗୁଇନ୍ଦା ବିଭାଗ ତାହେଲେ କରୁଛି କ'ଣ? ନିଶ୍ଚିତ ପୂର୍ବ ରଞ୍ଜନ, ଗୁଇନ୍ଦା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହେବ। ଯେତେବେଳେ ବିକ୍ରମ କେଶରୀ ଆରୁଖ ଉପରେ ପ୍ରଥମେ ଅଣ୍ଡାମାଡ଼ କରାଗଲା, ସେତେବେଳେ ପୋଲିସ ପ୍ରଶାସନ ତତ୍ପରତା ହେବାର ଥିଲା। କାରଣ ଇଏ ବିରୋଧୀଙ୍କର ପ୍ରଶ୍ନ, ବିରୋଧୀ ତାଙ୍କର ପ୍ରଶ୍ନର ଉତ୍ତର ନ ପାଇବାରୁ ଏଭଳି ଭାବରେ ଉପାୟକୁ ଅବଲମ୍ବନ କରୁଛନ୍ତି। କିନ୍ତୁ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲୁଅର, ଏବଂ ବଡ଼ ଫେଲୁଅର ହେଉଛି ପୁରୀ ପୋଲିସ ପ୍ରଶାସନ। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା କଡ଼ା ସୁରକ୍ଷା ବଳୟ ମଧ୍ୟରେ, ବଡ଼ ଦାଣ୍ଡଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳକୁ ରଖାଯାଇଥିଲା। କିନ୍ତୁ ଏସବୁ କଡ଼ା ସୁରକ୍ଷା ବଳୟ ଭିତରେ ପୁରୀ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାର୍କେଟ୍ ଆଗରେ କଳା ପତାକା ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନିଶ୍ଚିତ ଭାବରେ କେଉଁଟା କେଉଁଠି ପୋଲିସର ପାରିବା ପଡ଼ିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ପୋଲିସ ଯଦି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ବିଫଳ, ଅପୂର୍ବ ରଞ୍ଜନ, ତାହେଲେ ଏଠାରେ ଓଡ଼ିଶାବାସୀ ସ୍ପଷ୍ଟ ଅନୁମାନ କରୁଥିବେ ରାଜ୍ୟରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, ଯେଉଁ ନାରୀମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ତାଙ୍କୁ କେତେ ଦୂର ସୁରକ୍ଷିତ ପୋଲିସ ଦେଇପାରୁଥିବ, ଯାହାର ସ୍ପଷ୍ଟ ଉଦାହରଣ ଆପଣ ଦେଖିଲେ ମମିତା ମେହର ହତ୍ୟାକାଣ୍ଡ ଘଟଣା। ତ ନିହାତି ଭାବରେ କେଉଁଟା କେଉଁଠି ବିରୋଧୀଙ୍କ ଆକ୍ରୋଶରୁ ମଧ୍ୟ ଆଜି ରାଜ୍ୟର ମୁଖ୍ୟ ମଧ୍ୟ ବଞ୍ଚି ପାରିଲେ ନାହିଁ, ସେପଟେ କିନ୍ତୁ ବିରୋଧୀ ଆହୁରି ଅଡ଼ି ବସିଛନ୍ତି। ଯେତେ ପର୍ଯ୍ୟନ୍ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ପଦବୀରୁ ଇସ୍ତଫା ଦେଇନାହାନ୍ତି, ଯେତେ ପର୍ଯ୍ୟନ୍ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରୁ ମୁଖ୍ୟମନ୍ତ୍ରୀଙ୍କ ହାତ ନ ଯାଇଛି, ଯେତେ ପର୍ଯ୍ୟନ୍ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ଏହି ବିରୋଧାଭାସ ଜାରି ରହିବ, କଳା ପତାକା ମାଡ଼ ଜାରି ରହିବ, ଅଣ୍ଡାମାଡ଼ ଜାରି ରହିବ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିପାରିବା ବିରୋଧୀ ତାଙ୍କର ପ୍ରଶ୍ନର ଉତ୍ତର ନ ପାଇବାରୁ ଏଭଳି ଉପାୟ ଅବଲମ୍ବନ କରିଛନ୍ତି ଏବଂ ଏଭଳି ଉପାୟ ଆପଣେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଆଜି ମହଙ୍ଗା ପଡ଼ିଛି। କେତେଦିନ ମୁଖ୍ୟମନ୍ତ୍ରୀ ଆଉ ଚୁପ୍ ରହିବେ, ନୀରବ ରହିବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗରେ ଅପୂର୍ବ ରଞ୍ଜନ, ଆମର ଅଗଣିତ ଦର୍ଶକ ମଧ୍ୟ ଜାଣିବା ରଖିବା ଦରକାର, ରତ୍ନଭଣ୍ଡାର ପ୍ରସଙ୍ଗରେ ଆମେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କୁ ପଚାରିଲୁ ରତ୍ନଭଣ୍ଡାର ମରାମତି କରିବା ନିହାତି ଆବଶ୍ୟକ। କାରଣ ରାଜ୍ୟ ସରକାର ମଧ୍ୟ କହିଥିଲେ, ତତ୍କାଳୀନ SRC ପ୍ରଦୀପ ଜେନା କହିଥିଲେ, ଛାତରୁ ପାଣି ଗଳୁଛି, କାନ୍ଥ ଓଦଳିଆ ରହୁଛି, ଅର୍ଥାତ୍ ଏସ୍ଆଇ ମଧ୍ୟ କହିଥିଲା ମରାମତି ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଯେହେତୁ 3 ବର୍ଷ ବିତିଗଲା, ରତ୍ନଭଣ୍ଡାରର ମରାମତି କିମ୍ବା ସଂରକ୍ଷଣ ଦିଗରେ କୌଣସି ପ୍ରତିକ୍ରିୟା କୌଣସି ପଦକ୍ଷେପ ନିଆଗଲା ନାହିଁ। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ମହାପ୍ରଭୁଙ୍କ ପ୍ରସଙ୍ଗ, ମହାପ୍ରଭୁଙ୍କ ଭାବାବେଗର କଥାବାର୍ତ୍ତାଙ୍କ ସହିତ ଇଏ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆଇନ ମନ୍ତ୍ରୀଙ୍କୁ ପଚାରିଲୁ, କିନ୍ତୁ ଆଇନ ମନ୍ତ୍ରୀ ମଧ୍ୟ ଚିରାଚରିତ ଢଙ୍ଗରେ ପ୍ରସଙ୍ଗରୁ ଏଡ଼େଇ ଗଲେ। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଚିରାଚରିତ ଢଙ୍ଗରେ ପ୍ରସଙ୍ଗରୁ ଏଡ଼େଇ ଯାଇଥିଲେ। ପରିଚାଳନା କମିଟିର ସଦସ୍ୟ ମଧ୍ୟ ଏ ପ୍ରସଙ୍ଗ ଉପରେ କେହି ପାଟି ପିଟାଉନାହାନ୍ତି। ନିଶ୍ଚିତ ଭାବରେ କେଉଁଠି ଅପୂର୍ବ ରଞ୍ଜନ ସରକାରଙ୍କ ନିରବତା ପ୍ରମାଣ କରୁଛି ରତ୍ନଭଣ୍ଡାର ତ ଅସୁରକ୍ଷିତ, ଏବଂ ଯେଉଁ ଲୋକମାନେ ସବୁ ସନ୍ଦେହ କରୁଛନ୍ତି ରତ୍ନଭଣ୍ଡାର ଭିତରେ ଥିବା ମହଳମହଳ ଦୁର୍ଲଭ ସୁନାବଳଙ୍କର ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ଏବଂ ବିରୋଧୀଙ୍କ ଆକ୍ରୋଶରୁ ଆଜି ଶିକାର ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ପୋଲିସ ପ୍ରଶାସନ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲୁଅର ମାରିଛି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ଅପୂର୍ବ, ତ ପୁରୀରୁ ଚିତ୍ର ସାମ୍ନାକୁ ଆସୁଛି, ଗୋଟେପଟେ ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରାଯାଉଛି, ତତ୍ସହିତ ରାଜ୍ୟ ମୁଖିଆ ମଧ୍ୟ ମୁଖିଆଙ୍କୁ ଅଣ୍ଡାମାଡ଼ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ ପରେ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ପୋଲିସ ବିଭାଗ କରୁଥିଲା କ'ଣ, ପୁରୀ ପୋଲିସ ସମ୍ପୂର୍ଣ୍ଣ ଫେଲ୍, ସମ୍ପୂର୍ଣ୍ଣ ବିଫଳ। କାରଣ ପ୍ରଥମେ ବିକ୍ରମ କେଶରୀ ଆରୁଖ, ପରେ ପରେ ସମୀର ଦାସ, ପରେ ପରେ ତୁଷାରକାନ୍ତି ବେହେରାଙ୍କ ଗାଡ଼ିକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା, ଗୋବରମାଡ଼ କରାଯାଇଥିଲା, ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। 20 ପ୍ଲାଟୁନ୍ରୁ ଅଧିକ ପୋଲିସ ମୁତୟନ କରାଯାଇଛି ସମ୍ପୂର୍ଣ୍ଣ ପୁରୀ ସହରରେ। କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୁଚାରୁ ରୂପେ ସମ୍ପାଦିତ ହେବ ଏବଂ ସୁରକ୍ଷା ଦିଆଯିବ, ଏବଂ 20 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଛି, କେଉଁଭଳି ଭାବେ ବିରୋଧୀଙ୍କ ଉପରେ ନଜର ରଖାଯିବ, ଗୁଇନ୍ଦା ବିଭାଗ ମଧ୍ୟ ଅଛି, କିନ୍ତୁ ତା ସତ୍ତ୍ୱେ 3 ଜଣ ମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ କାର୍କେଟ ଆଗରେ କଳା ପତାକା ପ୍ରଦର୍ଶନ କରିଛନ୍ତି ଯୁବକ, ଗୁଇନ୍ଦା ବିଭାଗ କରୁଛି କ'ଣ? ପୁରୀ ପୋଲିସ ତାହେଲେ ଫେଲ୍, ସମ୍ପୂର୍ଣ୍ଣ ଫେଲ୍, ଏବଂ ପୁରୀ ପୋଲିସର କାର୍ଯ୍ୟଦକ୍ଷତା ବର୍ତ୍ତମାନ କାଠଗଡ଼ାକୁ ଆସିଛି, ଯେ SP କରୁଛନ୍ତି କ'ଣ, ଏବଂ କେଉଁଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ, ଯେ ବିରୋଧୀମାନେ ତାକୁ ଅତି ସହଜରେ ଭେଦି ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରିବାରେ ସକ୍ଷମ ହେଲେ। ଏବଂ ଦ୍ୱିତୀୟରେ ମଧ୍ୟ ଏହା ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଉ କେତେଦିନ ମୁଖ୍ୟମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ଦାଗୀ ମନ୍ତ୍ରୀମାନଙ୍କୁ ଆଉ କେତେ ଦିନ ସୁରକ୍ଷା ଦେବେ, ଯେଉଁମାନଙ୍କ ନାଁରେ ପୁଳାପୁଳା ଅଭିଯୋଗ ଅଛି, ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଛି, ପୋଲିସ ଉପରେ ଚାପ ପ୍ରୟୋଗ କରି ମାମଲା ଚେପା କରିଦେଉଛନ୍ତି, ଯାହାଫଳରେ ମାମଲାର ଉପଯୁକ୍ତ ତଦନ୍ତ ହୋଇପାରୁନାହିଁ। ଏବଂ ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାଗୀ ନେତାମାନଙ୍କୁ ନିଜ ପାଖରେ ବସାଉଛନ୍ତି, ସଭାରେ ସ୍ଥାନ ଦେଉଛନ୍ତି, ସେତେବେଳେ ଲୋକଙ୍କ ଭିତରେ ରୋଷ ସାମ୍ନାକୁ ଆସିଛି, ଆକ୍ରୋଶ ରହିଛି, ଯେ ଯେଉଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଟିକେ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ସେହି ମୁଖ୍ୟମନ୍ତ୍ରୀ ଏବେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ନା ନୀତି ନୈତିକତା ହରାଇଛି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ନୀତି ନୈତିକତା ହଜିଯାଇଛି,
ଏବଂ ଆଉ ନୈତିକତାକୁ ନେଇ ପ୍ରଶ୍ନ ଉଠାଉନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ମୁଖ୍ୟଙ୍କ ଉପରେ ଆଜି ସ୍ପଷ୍ଟ ଭାବେ ଦିବାଲୋକର ଅଣ୍ଡାମାଡ଼ କରାଯାଇଛି ଏବଂ ଏ ଅଣ୍ଡାମାଡ଼ ପରେ କମ୍ସେ କମ୍ ମୁଖ୍ୟମନ୍ତ୍ରୀଙ୍କ ନିଦ୍ରା ଭଙ୍ଗ ହେବ ବୋଲି ଆଶା କରୁଛନ୍ତି ଅଞ୍ଚଳବାସୀ ରାଜ୍ୟବାସୀ। ତା ସହିତ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ପ୍ରତାପ ଜେନାଙ୍କ ନାଁରେ ଡବଲ ମର୍ଡର ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ସେ ମଧ୍ୟ ନିଜେ 14 ନମ୍ବର ମୁଦାଲା ଏବଂ ତାଙ୍କ ପିଏଙ୍କୁ ମଧ୍ୟ କଲ୍ ଡିଟେଲ୍ସର ଦାଖଲ କରିବା ପାଇଁ କୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଆସିସାରିଛି। ତା ସତ୍ତ୍ୱେ କେଉଁଭଳି ଭାବେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିଜ ପାଖରେ ବସାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳରୁ କ'ଣ ପାଇଁ ଏପର୍ଯ୍ୟନ୍ତ ବହିଷ୍କାର କରାଯାଏ ନାହିଁ, ଯେତେବେଳେ ଆଇନ ମନ୍ତ୍ରୀ ନିଜେ ଆଇନ ଭାଙ୍ଗୁଛନ୍ତି ସେତେବେଳେ ଆଉ କାହାକୁ ଆଇନ ଅନୁଯାୟୀ କେଉଁଭଳି ଭାବେ ନ୍ୟାୟ ଦେବେ? ମମିତା ହତ୍ୟା ଘଟଣାକୁ ନେଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ଆଉ ଏ ନେଇ ବାରମ୍ବାର ଅଭିଯୋଗ କରିଆସିଛନ୍ତି ବିରୋଧୀ, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏପରିକି ବିଜେପୁର ଗସ୍ତ ବେଳେ ମନ୍ତ୍ରୀଙ୍କୁ ନିଜ ସଭାସ୍ଥଳୀରେ ମଧ୍ୟ ସ୍ଥାନ ଦିଆଗଲା। ଏହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କ୍ରମଶଃ ଭାବେ ସରକାରଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ୁଛି। କାଳୁଚରଣ ଜାଣିବାକୁ ଚାହୁଁଛୁ ଯେ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ୁଛି କେବଳ ମନ୍ତ୍ରୀମାନଙ୍କ ଉପରେ ନୁହେଁ, ଏଥର ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ ହୋଇଛି ଏବଂ ବିରୋଧୀଙ୍କର ସ୍ପଷ୍ଟ ବା କଡ଼ା ଚେତାବନୀ, ଯେପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଦାଗୀ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ବିରୋଧୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀଙ୍କ ଉପରେ ଏଭଳି ଅଣ୍ଡାମାଡ଼ କରାଯିବ, କଳା ପତାକା ପ୍ରଦର୍ଶନ କରାଯିବ, ଗୋବରମାଡ଼ କରାଯିବ, ବିରୋଧ କରାଯିବ, ଅର୍ଥାତ୍ ଧୀରେ ଧୀରେ ଅଡ଼ୁଆ ରାଜ୍ୟ ସରକାରଙ୍କ ପାଇଁ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଦେଖନ୍ତୁ ଅପୂର୍ବ ରଞ୍ଜନ, ଗୋଟିଏ ଘଟଣା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଭଳି ଭାବରେ ଅନେକ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଭାବରେ ସଙ୍ଗୀନ ଅଭିଯୋଗ ଅଛି। ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ବା ଯେଉଁ ବିଧାୟକଙ୍କ ବିରୁଦ୍ଧରେ, ଶାସକ ଦଳ ବିଧାୟକ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଇ ଦେଉଥିବା ମଧ୍ୟ ବିଜେପି ଅଭିଯୋଗ କରିଆସୁଛେ। ଏପରିକି ଦେଖିବା ଯଦି ମମିତା ମେହେରରେ ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ, ପରିଘଟଣାରେ ମଧ୍ୟ ଅରୁଣ ସାହୁଙ୍କର ଅଭିଯୋଗ, ମହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ ପ୍ରତାପ ଜେନାଙ୍କର ଅଭିଯୋଗ, ତେବେ ଏ ଘଟଣା ସମ୍ପୂର୍ଣ୍ଣ ଦେଖିବାକୁ ଯିବା ଯଦି କେଉଁଠି ନା କେଉଁଠି ଶାସକ ଦଳର ମନ୍ତ୍ରୀ ବିଧାୟକମାନଙ୍କ ନାଁରେ ମଧ୍ୟ ହତ୍ୟା ପରି ସଙ୍ଗୀନ ଅଭିଯୋଗ ଷଡ଼ଯନ୍ତ୍ରରେ ମଧ୍ୟ ସମ୍ପୃକ୍ତ ଥିବାର ମଧ୍ୟ କେଉଁଠି ନା କେଉଁଠି ଅଭିଯୋଗ ଆସୁଛି। ବିଶେଷ ଭାବରେ ଏବେ ଯେହେତୁ ଗୋଟିଏ ତାଜା ଚିତ୍ର ରହିଛି, ଯେହେତୁ ମମିତା ମେହେରକୁ ହତ୍ୟା କରାଗଲା ଅତି ନିର୍ମମ ଭାବରେ, ସେଠାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ ରହିଥିବାର ମଧ୍ୟ ଅଭିଯୋଗ ଆସିଲା। ଯେଉଁ ଘଟଣାକୁ ନେଇକି କଂଗ୍ରେସ ଓ ବିଜେପି ଯେଭଳି ଭାବରେ ପ୍ରତିବାଦ କରୁଛି, ମନ୍ତ୍ରୀମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ ହେଉଛି, ମନ୍ତ୍ରୀମାନଙ୍କୁ କଳା ପତାକା ପ୍ରଦର୍ଶନ ହେଉଛି, ଏଥିରୁ କିନ୍ତୁ ବର୍ତ୍ତିନାହାନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅତି ସୁରକ୍ଷା ବଳୟ ଭିତରେ ଯେକୌଣସି ଜାଗାକୁ ଗସ୍ତ କରିଥାନ୍ତି, ଅତି ସୁରକ୍ଷା ବଳୟ ଭିତରେ ଗସ୍ତ କରିଥାନ୍ତି, କିନ୍ତୁ ପୁରୀ ପୋଲିସକୁ ଆଜି ଖୋଲା ଚ୍ୟାଲେଞ୍ଜ କଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଇ ମମିତା ମେୟରର ନ୍ୟାୟ ପ୍ରସଙ୍ଗରେ ମଧ୍ୟ ଅଣ୍ଡାମାଡ଼ କରାଗଲା। ଦୁଇଟି ଅଣ୍ଡାମାଡ଼ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ। ଏଭଳି ଭାବରେ ମଧ୍ୟ କଂଗ୍ରେସ ପକ୍ଷରେ ମଧ୍ୟ ଯେହେତୁ କଳା ପତାକା ପ୍ରଦର୍ଶନ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, କଂଗ୍ରେସ କର୍ମୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ, ତେବେ କେଉଁଠି ନା କେଉଁଠି ଗୋଟେ କଥା କୁହାଯାଇପାରିବ, ରାଜ୍ୟରେ ଯେହେତୁ ମାଆକୁ ସମ୍ମାନର କଥା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମାଆମାନଙ୍କୁ ସମ୍ମାନ କଥା ହେଉ, ନାରୀ ପ୍ରତି ସମ୍ମାନ କଥା ହେଉ, ରାଜ୍ୟ ସରକାର ତାହା ଭୁଲି ଯାଇଛନ୍ତି ଏବେ। ଏଥିପାଇଁ ଗୋଟିଏ ପରେ ଗୋଟିଏ ଘଟଣା ଯଦି ଆପଣ ଦେଖିବାକୁ ଯିବେ, କେଉଁଠି ନା କେଉଁଠି ନାରୀ ନିର୍ଯାତନା ବଢ଼ୁଛି, କେଉଁଠି ନା କେଉଁଠି ମହିଳାମାନଙ୍କୁ ହତ୍ୟା ବଢ଼ିଛି, କେଉଁଠି ନା କେଉଁଠି ମାଆମାନଙ୍କ ସମ୍ମାନ ବା ଅସମ୍ମାନର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହି ଘଟଣା ପଛରେ ଯେହେତୁ ଶାସକ ଦଳର ନେତା ମନ୍ତ୍ରୀମାନଙ୍କ ହାତ ରହିଥିବାର ଅଭିଯୋଗ ଆସୁଛି, ଏହାକୁ ଦୃଷ୍ଟିରେ ରଖି ବିଜେପି ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ପ୍ରତିବାଦର ସ୍ୱର ଉଠାଉଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ସେ ସମୟ ଭିତରେ ପାଖାପାଖି ଯାହା ମୋର ସହଯୋଗୀ ଆଲୋକାସ୍ତ ସୂଚନା ଦେଉଥିଲେ, 25 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀ ସହରକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା, 25 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଥିଲେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଫେରିବା ସମୟରେ ମଧ୍ୟ ବିଜେପି ପକ୍ଷରୁ ଅଣ୍ଡାମାଡ଼ କରାଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ସୁରକ୍ଷା ପାଉନାହାନ୍ତି, ଯେତେବେଳେ ପୁରୀ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ତେବେ ରାଜ୍ୟରେ ମାଆମାନଙ୍କୁ କେତେ ସୁରକ୍ଷା ମିଳୁଥିବ, ଏଥିରୁ ହିଁ ବଡ଼ ପ୍ରଶ୍ନ ସୃଷ୍ଟି ହେଲା ଏବଂ ପୁରୀ ପୋଲିସର ପାରିବା ପଣିଆ ବା ରାଜ୍ୟ ପୋଲିସର ପାରିବା ପଣିଆ ଉପରେ ବଡ଼ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଥିଲେ, ଯେଉଁ ପ୍ରୋଟୋକଲ୍ ଅନୁସାରେ ଆସୁଥିଲେ, ଯେଉଁ ଗୁଇନ୍ଦା ବିଭାଗ କରୁଥିଲା କ'ଣ, ଯେହେତୁ ଗତକାଲି ରାତିଠାରୁ ପୁରୀ ପୋଲିସ ପୁରା ସଜାଗ ହୋଇଅଛି, ବିଭିନ୍ନ ଅଞ୍ଚଳରୁ ବିରୋଧୀ ଦଳ ନେତାମାନଙ୍କୁ ମଧ୍ୟ ବିରୋଧୀ ଦଳ କର୍ମୀମାନଙ୍କୁ ମଧ୍ୟ ଉଠାଇ ନେଉଛି, ତେବେ
କାହିଁକି ପୁରୀ ପୋଲିସ ଜାଣିପାରିଲା ନାହିଁ ଭିଆଇପି ରୋଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେବ, କାହିଁକି ମୁଖ୍ୟମନ୍ତ୍ରୀ ଉପରେ ଅଣ୍ଡାମାଡ଼ ହୋଇଗଲା ପୁରୀ ପୋଲିସ ଟିକେ ଟେର୍ ପାଇଲା ନାହିଁ, ତା ବଡ଼ ପ୍ରଶ୍ନବା ସୃଷ୍ଟି ଅଛି। ଅପରପକ୍ଷରେ ବିଜେପିର ଗୋଟିଏ ଦାବି ରହି ବସିଛି, ଯେଉଁ ପର୍ଯ୍ୟନ୍ତ ମମିତା ମେହରଙ୍କୁ ନ୍ୟାୟ ନ ମିଳିବ ଏଇଭଳି ଭାବରେ ଆନ୍ଦୋଳନ ହେବ, ଏଇଭଳି ଭାବରେ ପ୍ରତିବାଦ ହେବ। କିନ୍ତୁ ଗୋଟେ ବଡ଼ କଥା, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆନ୍ଦୋଳନ ପ୍ରତିବାଦରୁ ବର୍ତ୍ତି ନାହାନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଦୁଇଟି ଅଣ୍ଡାମାଡ଼ କରିଛି ବିଜେପି ଯୁବମୋର୍ଚ୍ଛା। ଅପୂର୍ବ ଆଲୋକ ଆଶୁତୋଷ ମଧ୍ୟ ଅଛି ନା ପୁରୀ ପ୍ରତିନିଧି ଲଗାତାର ଭାବେ। ଆଲୋକ, ସେପଟେ ଏହା ମଧ୍ୟ ଖବର ଆସି ପହଞ୍ଚିଥିଲା ଯେ ଉଭୟ ବିଜେପି ଏବଂ କଂଗ୍ରେସର 10 ଜଣ ଲେଖାଏଁ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବାର ଖବର ଆସୁଛି। ନିହାତି ଭାବରେ ଦେଖନ୍ତୁ, ଯେ କିଛି ସମୟ ପୂର୍ବରୁ ମଧ୍ୟ ଖବର ଆସୁଥିଲା ଯେ ପୁରୀ ତାଳବଣିଆ ଥାନାରେ 10ରୁ 12 ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି ଏବଂ କିଛି ବିଜେପି କର୍ମୀମାନଙ୍କୁ ମଧ୍ୟ ପୋଲିସ ଉଠାଇ ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଛଡ଼ାଯାଇଛି କି ନାହିଁ ତାହା ତ ବର୍ତ୍ତମାନ ପର୍ଯ୍ୟାୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୂର୍ବରୁ କିନ୍ତୁ ବିରୋଧୀ ଅପୂର୍ବ ରଞ୍ଜନ ଚେତାବନୀ ଦେଇଥିଲେ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଚେତାବନୀ ଦେଇଥିଲେ, ଯଦି ପୁରୀ ଗସ୍ତ ସମୟରୁ ସେ ସବୁ ପ୍ରସଙ୍ଗ ଉପରେ ସରକାର ସ୍ପଷ୍ଟୀକରଣ ନ ଦିଅନ୍ତି ତେବେ ଆନ୍ଦୋଳନ ବ୍ୟାପକ ହେବ, ଦରକାର ପଡ଼ିଲେ ଅଣ୍ଡାମାଡ଼ କରାଯିବ, ଦରକାର ପଡ଼ିଲେ କଳା ପତାକା ପ୍ରଦର୍ଶନ କରାଯିବ। ଯେହେତୁ ସରକାର କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ, କୌଣସି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଉତ୍ତର ରଖିଲେ ନାହିଁ, ବିରୋଧୀମାନେ ଆକ୍ରୋଶ କଲେ, ବିରୋଧୀମାନଙ୍କ ସହିତ ଜନସାଧାରଣ ଲୋକମାନେ ଜନସାଧାରଣମାନେ ମଧ୍ୟ ଆକ୍ରୋଶ କଲେ, ଯେଉଁ ଆକ୍ରୋଶର ଶିକାର ହେଲେ ରାଜ୍ୟର ମୁଖିଆ ଖୋଦ୍ ନବୀନ ପଟ୍ଟନାୟକ। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୁରୀ ପୋଲିସ ତ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ରହିଲା, ତା ସହିତ ଗୁଇନ୍ଦା ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ରହିଲା। ପୁରା ପୁରୀ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଗତକାଲି ରାତି ଠାରୁ ଆଜି ପର୍ଯ୍ୟନ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କ ଫେରିବା ପର୍ଯ୍ୟନ୍ତ ପୁରା ଚାରିଆଡ଼େ ଆପଣ ଦେଖିବା ପୂର୍ବ ମାଳ ମାଳ ପୋଲିସ ବାହିନୀ। ସତେକି ଯେମିତି ଜଣାପଡ଼ିଲା ପୁରୀକୁ କେଉଁ ଆତଙ୍କବାଦୀ ପଶି ଆସୁଛନ୍ତି, ଯାହାଫଳରେ କି ପୋଲିସ ପ୍ରଶାସନ ପୁରା ତତ୍ପର ହୋଇଉଠିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇବାରେ ଆଜି ଯେଉଁଭଳି ଭାବେ ପୁରୀ ପୋଲିସ ଫେଲ୍ ମାରିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସର ପାରିବାପଣିଆ ଉପରେ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆହୁରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୁରୀ ପୋଲିସ ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଜନସାଧାରଣମାନଙ୍କୁ ସୁରକ୍ଷା ଯୋଗାଇପାରିବ ଏବଂ ବିଶେଷ କରି ମା ଭଉଣୀମାନଙ୍କୁ, ରାଜ୍ୟର ନାରୀମାନଙ୍କୁ କିଭଳି ଭାବେ ସୁରକ୍ଷା ଦେଇପାରିବ, ତାହା ହିଁ ବଡ଼ କଥା। ନିହାତି ଭାବରେ କେଉଁଠି ନା କେଉଁଠି ଆମେ କହିପାରିବେ ଏହି ତୀବ୍ର ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ ବୋଲି ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି, କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି। ଯେଉଁ ପର୍ଯ୍ୟନ୍ତ ମମିତା ମେହରଙ୍କୁ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଏବଂ ବଡ଼ କଥା ହେଉଛି ମାହାଙ୍ଗା ଡବଲ ମର୍ଡର କେସ୍ରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ଉପରକୁ ଯେତେବେଳେ କଥା ଆସିଲା ଏବଂ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ମମିତା ମେହର ଯେଉଁଭଳି ସିଧାସଳଖ ସମ୍ପୃକ୍ତି ରହିଛି, ଅଭିଯୋଗ ପରିବାର ଲୋକ ଆଣିଲେ, ଏତେ ସବୁ ପ୍ରମାଣ ଥାଇକି ମଧ୍ୟ ପୋଲିସ ଯେଉଁଠି ଚୁପ୍ ରହୁଛି, ନିଶ୍ଚିତ ଭାବରେ ପୋଲିସ ଚୁପ୍ ରହିବେ ଅପୂର୍ବ ରଞ୍ଜନ ସ୍ୱାଭାବିକ କଥା, ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଜଣେ ଆଇନମନ୍ତ୍ରୀ, ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଏମାନଙ୍କୁ ହାତ ମାରିବାକୁ କେବେ ବି ସାହସ କରିପାରିବନି। ଯେଉଁ ପର୍ଯ୍ୟନ୍ତ ଏମାନେ ନିଜ ପଦବୀରୁ ଇସ୍ତଫା ଦେଇନାହାନ୍ତି ଅପୂର୍ବ, ସେହି ପର୍ଯ୍ୟନ୍ତ ପୋଲିସ ଏମାନଙ୍କୁ ହାତ ମାରିବାକୁ ସାହସ କରିପାରିବନି। ଯେ ମମିତାକୁ ନ୍ୟାୟ ଦାବି ନେଇ ବିରୋଧୀଙ୍କ ତରଫରୁ ଯେଉଁଭଳି ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, ଏହା ଥମିବାର ନାହିଁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଭଳି ବିରୋଧ ହେବ, ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିସାରିବା ପରେ ଏଭଳି ଏକ ଶକ୍ତ ବାର୍ତ୍ତା ଦେଇଛନ୍ତି ବିରୋଧୀ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ହେଉଛି, ବିରୋଧୀମାନେ ଶକ୍ତ ବାର୍ତ୍ତା ଦେଇଛନ୍ତି, ରାଜ୍ୟର ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯିବେ, ତମାମ ନେତା ମନ୍ତ୍ରୀ ଯିବେ, ଯେଉଁ ପର୍ଯ୍ୟନ୍ତ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାସ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଯାଇଛି, ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଜୋରଦାର କରାଯିବ, ଅଣ୍ଡାମାଡ଼କୁ ଜୋରଦାର କରାଯିବ, କଳା ପତାକାକୁ ଜୋରଦାର ପ୍ରଦର୍ଶନ କରାଯିବ। ତ ନିଶ୍ଚିତ ଭାବରେ ପୂର୍ବରୁ ଚେତାବନୀ ପରେ ଆଜି ପୁରାପୁରି ସକ୍ରିୟ ହୋଇ ଉଠିଛନ୍ତି ବିରୋଧୀ, ଏବଂ କହିପାରିବା ପୋଲିସର ନିଷ୍କ୍ରିୟତା ବୋଲି ଅପୂର୍ବ ରଞ୍ଜନ ଆମେ କହିପାରିବା। ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଡ଼ ବଡ଼ ଘଟଣା ଘଟିଲା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଜି ଅଣ୍ଡାମାଡ଼ କରାଗଲା। ନିଶ୍ଚିତ ଭାବରେ ଯେଉଁ ଆକ୍ରୋଶ ରହିଥିଲା ଲୋକମାନଙ୍କ ମନରେ, ସେ ଆକ୍ରୋଶକୁ ଆଜି ଉପସ୍ଥାପନ କଲେ ଲୋକମାନେ, କାରଣ ବାରମ୍ବାର ଆନ୍ଦୋଳନ, ବାରମ୍ବାର ଦାବି, ବାରମ୍ବାର ବିକ୍ଷୋଭ ପରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ଯେହେତୁ ନିଆଯାଉ ନାହିଁ, ସେଥିପାଇଁ ଆଜି ଜନ ଆକ୍ରୋଶ ଦେଖାଗଲା, ବିରୋଧୀମାନଙ୍କର ଆକ୍ରୋଶ ଦେଖାଗଲା। ଯେଉଁ ଆକ୍ରୋଶର ନିଜ ଶିକାର ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ କ୍ୟାରକେଟ୍କୁ ପ୍ରଥମେ କଳା ପତାକା ପ୍ରଦର୍ଶନ କରାଗଲା, ତାପରେ ଯୁବମୋର୍ଚ୍ଚାର ସଭାପତି ସିଧାସଳଖ ଦୁଇଟି ଅଣ୍ଡା ମଧ୍ୟ ତାଙ୍କୁ ମାଡ଼ କଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟର ମୁଖ୍ୟକୁ ସୁରକ୍ଷା ଯୋଗାଇବାରେ ପୋଲିସ ପ୍ରଶାସନ ବିଫଳ ରହୁଛି, ତେବେ ରାଜ୍ୟବାସୀ ଏବଂ ବିଶେଷ କରି ନାରୀମାନଙ୍କୁ କିଭଳି ଭାବରେ ପୋଲିସ ପ୍ରଶାସନ ସୁରକ୍ଷା ଯୋଗାଇବ, ତାହା ମମିତା ମେହର ଘଟଣାର ସ୍ପଷ୍ଟ ଅନୁମୟ। ଅପୂର୍ବ ଓକେ କାଳୁଚରଣ, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ରାଜ୍ୟ ତମାମ ଲୋକଙ୍କ ମଧ୍ୟରେ ସେହି ଅସନ୍ତୋଷ, ସମାନ ଅସନ୍ତୋଷ, ଯେ ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ କେବଳ ଅଭିଯୋଗ ମାତ୍ର ପାଇବା ମାତ୍ରେ, ଅଭିଯୋଗ ଆସିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀଙ୍କୁ ବିଦା କରାଯାଉଥିଲା, ଏବେ ସେହି ମନ୍ତ୍ରିମଣ୍ଡଳରେ ଅନେକ ଦାଗି ମନ୍ତ୍ରୀ ଅଛନ୍ତି ଏବଂ ଅନେକ ବିଧାୟକ ଏପରି ଅଛନ୍ତି ଯେଉଁମାନଙ୍କ ନାଁରେ ଗଣ୍ଡା ଗଣ୍ଡା ମାମଲା, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଉନାହାନ୍ତି, ଏବଂ ଖାସ କରି ଯେତେବେଳେ ଆଇନ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି ଆଉ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି,
ଯେଉଁମାନେ କି ପୋଲିସକୁ ନିଜ ହାତରେ ରଖିଛନ୍ତି ସେମାନଙ୍କ ବିରୋଧରେ, ସେମାନେ ଯଦି ଇସ୍ତଫା ନଦେବେ ତ ସେମାନଙ୍କ ବିରୋଧରେ ପୋଲିସ କେଉଁଭଳି ଆକ୍ସନ ନେବ? କାରଣ ନିଜ ବସ୍ଙ୍କ ବିରୋଧରେ କିଏ କେମିତି ତଦନ୍ତ କରିବ? ନିଶ୍ଚିତ ଭାବରେ ଅପୂର୍ବ ରଞ୍ଜନ, ଏହା ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି 4.5 କୋଟି ଓଡ଼ିଆଙ୍କ ମନରେ। ଯେଉଁ ମନ୍ତ୍ରୀଙ୍କ ହାତରେ ଆଇନ ବିଭାଗ ଅଛି, ଯେଉଁ ମନ୍ତ୍ରୀ ଆଇନ ମନ୍ତ୍ରୀ, ଯେଉଁ ମନ୍ତ୍ରୀ ଗୃହମନ୍ତ୍ରୀ, ତେବେ ତାଙ୍କ ହାତରେ ଯେହେତୁ ପୁରା ପୋଲିସ ପ୍ରଶାସନ, ଓଡ଼ିଶା ରାଜ୍ୟର ପୋଲିସ ପ୍ରଶାସନ ପୁରା ତାଙ୍କ ହାତ ମୁଠାରେ ଅଛି। ଯେତେବେଳେ ସେହି ମନ୍ତ୍ରୀମାନଙ୍କ ବିରୁଦ୍ଧରେ ହତ୍ୟା ପରି ସଙ୍ଗୀନ ଅଭିଯୋଗ ଆସୁଛି, ତେବେ ସେହିମାନେ ଯେତେବେଳେ ମନ୍ତ୍ରୀ ବିଭାଗରେ ରହିବେ, ସେମାନେ ଯେତେବେଳେ ଶାସକ ଦଳରେ ରହିବେ, ତେବେ କିଭଳି ଭାବରେ ମନ୍ତ୍ରୀ ତା'ର ସ୍ୱଚ୍ଛତା ଭାବରେ ତଦନ୍ତ କରିବ, ତାହା 4.5 କୋଟି ଓଡ଼ିଆଙ୍କ ମନରେ ଏବେ ବି ପ୍ରଶ୍ନ ଆନ୍ଦୋଳିତ ହେଉଛି। ଏ ପ୍ରଶ୍ନର ଉତ୍ତର ସମସ୍ତେ ମାଗୁଛନ୍ତି ମନ୍ତ୍ରୀମାନଙ୍କୁ, ଏପରିକି ଆପଣ ମଧ୍ୟ ଦେଖିଦେବେ ରାଜରାସ୍ତାରେ ଖୋଦ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ବିରୋଧୀ ଦଳର ନେତାମାନେ, କର୍ମୀମାନେ ରାଜରାସ୍ତାରେ ଇସ୍ତଫା ମାଗିଥିଲେ। ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା, ଏହା ପାଇଁ ମନ୍ତ୍ରୀଙ୍କ ପାଇଁ ଏହାଠୁ ବଡ଼ ନିନ୍ଦାର କଥା, ଅପମାନର କଥା ଆଉ କିଛି ନ ହୋଇପାରେ। ଯେଉଁ ମନ୍ତ୍ରୀ ମଧ୍ୟ ମର୍ଡର ଘଟଣାରେ ତାଙ୍କର ହାତ ରହୁଛି ବୋଲି ଅଭିଯୋଗ ଆସୁଛି, ତେବେ ସେ ମନ୍ତ୍ରୀ ତେବେ ଆଇନ ବିଭାଗରେ ବା ଗୃହ ବିଭାଗରେ ଅଛନ୍ତି, ତେବେ ସେ ପୋଲିସ ତଦନ୍ତ ସଠିକ୍ ଭାବରେ କରିବ ବା କେମିତି? ତେବେ ଏଠି ଗୋଟେ ବଡ଼ କଥା, ସମସ୍ତଙ୍କର ଗୋଟିଏ ଦାବି, ଓଡ଼ିଶା ଲୋକ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଗୋଟିଏ ଦାବି କି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୋଲିସକୁ ସହଯୋଗ କରନ୍ତୁ ତଦନ୍ତ ସଠିକ୍ ଭାବରେ ଯିବା ପାଇଁ। ଏବଂ ଯେହେତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସଙ୍ଗୀନ ଅଭିଯୋଗ, ଲୋକଙ୍କ ରାଗ ଓ ଆକ୍ରୋଶ ଆଜି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ରେ ପ୍ରତିଫଳନ ହୋଇଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଏବଂ ପ୍ରତିନିଧି ଆଲୋକ ଆଶୁତୋଷ ମଧ୍ୟ ଦୁଇ ଜଣ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ମୁଖ୍ୟ ଆଜି ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ମେଡିକାଲ ଛକଠାରେ ଯେତେବେଳେ ପୁରୀରେ କାର୍ଯ୍ୟକ୍ରମ ସାରି ଆଜି ଯେଉଁ ପରିକ୍ରମା ମାର୍ଗର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା, ଐତିହ୍ୟ କରିଡ଼ରର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କାର୍ଯ୍ୟକ୍ରମ ସାରି ପୁଣି ଥରେ ଭୁବନେଶ୍ୱର ଫେରୁଥିବା ବେଳେ ମେଡିକାଲ ଛକଠାରେ ତାଙ୍କ କାର୍କେଡ୍ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍କୁ ମଧ୍ୟ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ବିରୋଧୀ ସିଧାସଳଖ ଚେତାଇ ଦେଇଛନ୍ତି, ସିଧାସଳଖ ଚେତାବନୀ ଦେଇଛନ୍ତି ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଭଳି ଜୋରଦାର ପ୍ରତିବାଦ, ଅଣ୍ଡାମାଡ଼ ଏବଂ ଗଣତାନ୍ତ୍ରିକ ଉପାୟରେ ଯେତେ ସବୁ ଉପାୟ ରହିଛି, ଗଣତାନ୍ତ୍ରିକ ଉପାୟରେ ଯେତେ ସବୁ ବାଟ ରହିଛି ସେହି ବାଟ ମାଧ୍ୟମରେ ବିରୋଧ କରାଯିବ। ଏବଂ ଶକ୍ତ ବାର୍ତ୍ତା ମଧ୍ୟ ଦିଆଯାଇଛି ଯେ କେବଳ ମନ୍ତ୍ରୀମାନଙ୍କୁ ନୁହନ୍ତି, ମନ୍ତ୍ରୀମଣ୍ଡଳର ସଦସ୍ୟମାନଙ୍କୁ ନୁହନ୍ତି, ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ କରାଯିବ ଯେପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି। ସମୟ ସରିଛି, ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।